କେନ୍ଦୁଝର ଜିଲ୍ଲା ଯୋଡ଼ା ଟ୍ରକ୍ ମାଲିକ ସଂଘ ନିର୍ବାଚନରେ ପରିବର୍ତ୍ତନର ଆଶା ନେଇ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି ଭିନ୍ନ ଏକ ଗୋଷ୍ଠୀ। ପୂର୍ବରୁ ଏହି ସଂଘରେ ବିଭିନ୍ନ ଅନିୟମିତତା କାରଣରୁ ଟ୍ରକ୍ ମାଲିକମାନେ ନାନା ହଇରାଣ ହେଉଥିଲେ। ଗାଡ଼ି ଚାଲାଣ ପାଇଁ ଦିନ ଦିନ ଧରି ମାଲିକମାନଙ୍କୁ ଝରକା ଝରକା ପାଖରେ ଠିଆ ହୋଇ ଅପେକ୍ଷା କରିବାକୁ ପଡୁଥିଲା। ଏବେ ଏସବୁ ସମସ୍ୟାର ସମାଧାନ ପାଇଁ କିଛି ମାଲିକ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନରେ ବିଜୟ ଲାଭ ପରେ ଗାଡ଼ି ମାଲିକମାନଙ୍କର ବିଗତ ଦିନର ସମସ୍ୟା ସମାଧାନ ହୋଇପାରିବ ବୋଲି କହିଛନ୍ତି। ତାପରେ ଗୋଟେ ଜିନିଷ ଦେଖିଛି କି ଆସନର କିଛି ମାନେ ମା ବାପ ନାହିଁ, ଠିକଣା କିଛି ନାହିଁ, ଆଉ ଗୋଟେ ଗୋଟେ ଡିଓ ପାଇଁ ଆମକୁ ସକାଳୁ ସନ୍ଧ୍ୟା ହେଇଯାଉଛି, ପ୍ରୋଗ୍ରାମ କିଛି ନାହିଁ। ତ ଏସବୁ ବହୁତ କିଛି ଦୁର୍ନୀତି ବି ଚାଲିଛି ୟୁନିଅନରେ। ମୁଁ ଦେଖିଛି ଦୀର୍ଘ 10 ବର୍ଷ ହେଲାଣି ଗାଡ଼ି ମାଲିକମାନେ ଝୁପୁରା ଚମ୍ପୁଆ ଜଡ଼ା ବିଲେପଦା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ଗୋଟେ ଡିଓ ପାଇଁ ସକାଳୁ ସନ୍ଧ୍ୟା ତ ହଇରାଣ ହେଉଛନ୍ତି, ଝରକା ଧରି ଧରି ବହୁତ ହଇରାଣ ହେଲେଣି। ମୁଁ ଦୀର୍ଘ 10 ବର୍ଷ ହେଲା ଦେଖି ଦେଖି ଏଇ ବର୍ଷ ନିର୍ବାଚନରେ ମୁଁ ଭାବିଲି କି ଯଦି ମୁଁ ଠିଆ ହୁଏ ଆଉ ମୁଁ ଯଦି ଏଇ ଝରକା ଧରିବାର ଆଉ ଲୋକମାନଙ୍କର ଅସୁବିଧା ଅସୁବିଧାକୁ ଯଦି ମୁଁ ଠିକ୍ କରିପାରିବି, ମୁଁ ସେଇ ସାହସରେ ଜଏଣ୍ଟ ସେକ୍ରେଟାରୀ ବାବଦରେ ଜାଟୁଆରେ ଠିଆ ହେଇଛି।